ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚେନାଚୁର ବା ମିକ୍ସଚରରେ ନୂଆ ରେସିପି ବନେଇବା ପାଇଁ ଯାଉଛି। ଘରେ ପନିପରିବା ନଥିଲେ ଆପଣମାନେ ଆରାମସେ ବନେଇ ପାରିବେ। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟ ବି ଲାଗିଥାଏ। ତ ଚାଲନ୍ତୁ, ରେସିପିକୁ ଲାଷ୍ଟ ଯାଏଁ ଦେଖିବା। ରାଗ ଚେନାଚୁରୁ ଅଧା ବାଉଲ୍ ନେଇଛି, ଚାରୋଟି ଚପ୍ ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ଚପ୍ ନେଇଛି, ଲୁଣ ନେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟା ଜିରା କିଛି, କସ୍ତୁରୀ ମେଥି ନେଇଛି, ଜିରା ପାଉଡ଼ର, କରି ପାଉଡ଼ର, ଗରମ ମସଲା ପାଉଡ଼ର, ପାଣି ଏବଂ ରିଫାଇନ୍ ତେଲ। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ଭଲ ଭାବେ ଗରମ କରିନେଇଛି। ଏବେ ସେଥିରେ 4 ଚାମଚ ତେଲ ଦେଇଛି। ତେଲଟା ଟିକେ ଗରମ ହେଲେ ଗୋଟା ଜିରା ହାଫ୍ ଚାମଚ ପକାଇବି। ଜିରା ଫୁଟିଲା ପରେ ସେଥିରେ ପିଆଜ ଆଡ଼୍ କରିବି। ତାପରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫ୍ରାଏ କରିମି, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଚପ୍ ଟମାଟୋ ଆଡ଼୍ କରି 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇବା, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ରହିବନି। ଏଥିରେ ଆପଣ ଚାହିଁଲେ ପିଆଜ ପରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଏଥିରେ ଆଡ଼୍ କରିନାହିଁ, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ପାଣି ଦେଇ ଭଲ ଭାବେ କଷେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇବା, ଲଙ୍କା ପାଉଡ଼ର 2 ଚାମଚ ପକାଇବା, ଜିରା ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର 2 ଚାମଚ ପକାଇବା, ଗରମ ମସଲା ଗୋଟେ ଚାମଚ ପକାଇ ଭଲ ଭାବେ ମିକ୍ସ କରିନେବା। ତାପରେ ହାଫ୍ ଚାମଚ କସ୍ତୁରୀ ମେଥି ପକାଇ ଭଲ ଭାବେ ମିକ୍ସ କରିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇ ଆସିଲାଣି। ଏବେ ସେଥିରେ ରାଗ ଚେନାଚୁର ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତି ଚେନାଚୁର ମସଲା ସହିତ ମିଶିଯିବ। ଏବେ ଲାଷ୍ଟରେ ଅଧା ଗ୍ଲାସ୍ ପାଣି ଦେଇ ଚେନାଚୁରକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା, ଯେମିତି ଚେନାଚୁର ଆମର ସବୁ ଫୁଲିଯିବ। ଏବେ ଫାଇନାଲି ତରକାରୀ ଆମର ରେଡ଼ି ହେଇଗଲାଣି। ଆପଣମାନେ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।